ପକେଇଥିଲି ସାଇଡ଼ରେ ଦିଅ ଟିକେ ଖାଇବ କି ନାହିଁ କେତେ ଯାତ୍ରା କରୁଛି ସ୍କୁଲକୁ ଦେଇଛି ସ୍କୁଲ ଟିଫିନରେ ଦେଇଦେବି ଟମାଟୋ ସସ୍ ଦେବିନି ଆଉ ଟିକେ ଖାଇଦେ ଏନେ ଲଗେଇକି ଦେଇଛି ନା ବାବା ବାହାରି ଫୋନ୍ଟା ବନ୍ଦ କରିଦେବି ଆଉ ଫ୍ୟାନ୍ ବନ୍ଦ କର ସେ ଯାହା କହିବ କି ସେଇଆ ହେବ ଯା ସେ ସିଆଡ଼େ ଗଲା ପବନ ନେ ଖାଇଦେ ଖାଇବ 2-4 ଚାମଚ ଖାଇଦେବୁ କି ନାହିଁ ଯାତ୍ରା ଆଇଲା ବେଳକୁ ମୁଁ ତ କ'ଣ କରିଥିବି ଖାଇବାକୁ କହ ଚିକେନ୍ ପକୋଡ଼ା କରିଦେବି ହାଁ ପକୁଡ଼ି ଭଳିଆ କରିଦେଇଥିଲି ଯେଉଁ ଚିକେନ୍ ପକୋଡ଼ା ଭଳିଆ ଲାଗୁଥିଲା ସେଗୁଡ଼ା କରିଦେବି ଧନ ହଁ ଟିକେ ଖାଇଦେ ଆଉ ସେ ଗାଡ଼ିଟା ଦେବେ ନାହିଁ ସେମିତି କାନ୍ଦିଲେ ଦେବେନି ହଉ ଦେବେ ନା ତାଙ୍କ ମିସ୍କୁ କହିବ ସେ ଗାଡ଼ିଟା ତାକୁ ଦେବେ ବୋଲିକି ଓ ବାବା ରହିବେ ହାଁ ବାବା ରହିବେ ହଉ ରହିବେ ଆଜି ଗୋଟେ ଦିନ ହେଲା ଆଜି ଗୋଟେ ଦିନ ଆଜି ଟିକେ ରହିଯିବ ତ ଜଲ୍ଦି ନେଇ ଆସିବ 9ଟାରେ 9:30 ବେଳକୁ ନେଇ ଆସିବ ଦେ ସକାଳ ହେଲାଣି 7ଟା ବାଜିଲାଣି ସମସ୍ତେ ଗଲେଣି ଆଉ କ'ଣ ଖାଇବୁନି କିଛି ଯିବୁ ତ ସେମିତି ଖାଲି ପେଟରେ ଯିବୁ ଭୋକ ଲାଗିବ ସେଠି ଯେତେବେଳେ ଭୋକ ଲାଗିବନି ନେ ଖାଇଦେ ଟିକେ ଏଇ ଥରଟା ଖାଇଦେ ତାର ଆଜି ଇଚ୍ଛା ନାହିଁ ଯିବାକୁ ଆଜି ଗୋଟେ ଦିନ ଯା ଦେଖ ଶୁଣୁ ଆଉ ଟିକେ ପାଣି ପିଇଦେ ତାହେଲେ ଶୁଣୁନୁ ସେଠି ନୁହଁ ବଢ଼ିଆ ଗାଡ଼ି ରଖିଛନ୍ତି ବା ନାଇଁ ଲୋ ବଢ଼ିଆ ଗାଡ଼ି ରଖିଛନ୍ତି ଖାଇଦେଲେ ଦେବେ ଖେଳିବାକୁ ହଉ କ'ଣଟା ହାଁ ଯିବୁନି ଖାଇବୁନି ଅନଖା ପକେଇବି କାହିଁକି ଆଉ ମୁଁ ପଛରେ ଖାଇବି ନେବି ଖାଇବି ହଉ ବରା